ପ୍ରଶ୍ନ ଧନ୍ୟବାଦ ସଂକ୍ଷିପ୍ତରେ ପଚାରିବେ। ବାଚସ୍ପତି ମହୋଦୟ, ମୋର ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କି ଆଗକୁ ଯେଉଁ ଖରା ଦିନ ଆସୁଛି, ଏ ଖରା ଦିନକୁ ଆଖି ଆଗରେ ରଖି ରାଜ୍ୟରେ ସାମୟିକ ବିଦ୍ୟୁତ କାଟ ଫଳରେ ଏବଂ ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ ନ ହୋଇ ଯେଉଁ ୱାଟର ସପ୍ଲାଏ ବନ୍ଦ ହୋଇଥିବା ପ୍ରକଳ୍ପ ଗୁଡ଼ିକୁ ଚାଲୁ ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଦୟାକରି ମାନ୍ୟବର ଉତ୍ତର ମନ୍ତ୍ରୀ। ଦେବେ। ବାଚସ୍ପତି ମହାଶୟ, ଏ ସରକାରର ବିଦ୍ୟୁତ କାଟର ପ୍ରଶ୍ନ ନାହିଁ। ଯେଉଁ ପ୍ରୋଜେକ୍ଟରେ ବିଦ୍ୟୁତ କାଟି ଦେବେ, ଆମେ ସେ ଅଫିସର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଇଟା ନିଶ୍ଚିତ। ଦ୍ୱିତୀୟ କଥା ହେଉଛି, ଆମେ ବିଗତ ଦିନରେ ଯେଉଁ ବି ମେଗା ଚାଲୁଥିଲା, ଯେଉଁଟା ଆପଣଙ୍କ 16 ପ୍ରୋଜେକ୍ଟ ସେମାନେ କମ୍ପ୍ଲିଟ୍ କରି ଯେଉଁ କହୁଥିଲେ, ତାର ବି ସବୁ ପେମେଣ୍ଟ ଆମେ କରୁଛୁ।